ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୁଡ଼ିଓ ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଥିଓରି କ୍ଲାସ୍ ଦେଖିନାହିଁ ଓଡ଼ିଆ ଗ୍ରାମାରର, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯଦି ଦେଖିପାରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଏହିଭଳି ଆପଣ ଅନ୍ୟ ସବଜେକ୍ଟମାନଙ୍କର ମଧ୍ୟ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବା ଅନ୍ୟ ସବଜେକ୍ଟମାନଙ୍କର କ୍ଲାସ୍ କରାଯାଇଛି ତାହା ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା। ଓଜନିଆ ବୃହସ୍ପତି, ଏହି ଶବ୍ଦ ଦ୍ୱୟକୁ ବୁଝାଉଥିବା ପ୍ରତିଶବ୍ଦ କେଉଁଟା ଅଟେ? ଓଜନିଆ ଏବଂ ବୃହସ୍ପତିକୁ ବୁଝାଉଥିବା କେଉଁଟା ଅଟେ? ଗୁରୁ, ଗୁରୁଟା କ'ଣ ବୁଝାଇଥାଏ? ଓଜନିଆ ଏବଂ ବୃହସ୍ପତିକୁ ବୁଝାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗରିମାର ଧାର ବିପରୀତ କ'ଣ ଅଟେ? ଗରିମା ଶବ୍ଦର ବିପରୀତ କ'ଣ ଅଟେ? ଲଘିମା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଶେଷ କେତେ ଭାଗରେ ବିଭକ୍ତ? ଆମର ବିଶେଷ କେତେ ପ୍ରକାର ଅଟେ? ବିଶେଷ କେତେ ପ୍ରକାର ଅଟେ? ପାଞ୍ଚ ପ୍ରକାର ଅଟେ। ବିଶେଷ କେତେ ପ୍ରକାର? ପାଞ୍ଚ ପ୍ରକାର ବିଶେଷ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ'ଣ କ'ଣ ଅଟେ ବିଶେଷ? ପାଞ୍ଚ ପ୍ରକାର କ'ଣ ଅଟେ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ଜାତିବାଚକ ବିଶେଷ, ବସ୍ତୁବାଚକ, ଗୁଣ ବା ଅବସ୍ଥାବାଚକ ଏବଂ କ୍ରିୟାବାଚକ। ଏହିଭଳି ଭାବରେ ପାଞ୍ଚ ପ୍ରକାର ବିଶେଷ ଅଟେ। ଏବଂ ବିଶେଷ କାହାକୁ କୁହାଯାଏ? ଯେଉଁ ପଦରୁ କୌଣସି ଆମେ ନାମକୁ ଜାଣିଥାଉ, ଯେଉଁ ପଦର କୌଣସି ଆମେ କୌଣସି ନାମକୁ ଜାଣିଥାଉ ତାହାକୁ କ'ଣ କୁହାଯାଏ? ବିଶେଷ ପଦ କୁହାଯାଏ ଏବଂ ପାଞ୍ଚ ପ୍ରକାର ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅସାର କଥାରେ ମନ ଦେବା, ଏ ଅର୍ଥ ପ୍ରକାଶ କରୁଥିବା ରୂଢ଼ି କେଉଁଟା ଅଟେ? ଅସାର କଥାରେ ମନ ଦେବା ମାନେ କ'ଣ ଅଟେ? ମାନେ ମଲା ଘୋଡ଼ାର ଟାଙ୍କ ମାପିବାକୁ କ'ଣ କୁହାଯାଏ? ଅସାର କଥାରେ ମନ ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାଗୁଆଲି, ଏହି ଭାଗୁଆଲିଟା କେଉଁ ପ୍ରକାର ଶବ୍ଦ ଅଟେ? ଭାଗୁଆଲିଟା କେଉଁ ପ୍ରକାର ଶବ୍ଦ ଅଟେ? କୃଦନ୍ତ ଶବ୍ଦ। କୃଦନ୍ତ ଶବ୍ଦ କାହାକୁ କୁହାଯାଏ? ଧାତୁଯୁକ୍ତ ପ୍ରତ୍ୟୟ ଲାଗିଲେ କୃଦନ୍ତ ଶବ୍ଦ। ଏବଂ ଧାତୁରେ କ'ଣ କେମିତି ଚିହ୍ନି ପାରିବେ? ତାହାକୁ ହଲନ୍ତ ଚିହ୍ନ ଲାଗିଥାଏ। ସେମିତି ଶବ୍ଦଯୁକ୍ତ ପ୍ରତ୍ୟୟ ହେଲେ ତାହାକୁ କ'ଣ କୁହାଯାଏ? ତଦ୍ଧିତ ପଦ କୁହାଯାଏ। ସମାସ କାହାକୁ କୁହାଯାଏ? ଆମେ ଚାରୋଟି ପାଞ୍ଚଟି ଅର୍ଥାତ୍ ମେଞ୍ଚାଏ ପଦକୁ ଗୋଟିଏ ପଦରେ ଲେଖିବା, ଛୋଟ କରି ଲେଖିବାକୁ କ'ଣ କୁହାଯାଏ? ସମାସ କୁହାଯାଏ। ବା ଏହାକୁ ଆମେ ଯଦି ଡେଫିନେସନ୍ କହିବା ତାହେଲେ କାହାକୁ କ'ଣ କହିପାରିବା? ଏହାକୁ ଆମେ ସମାସକୁ ପରସ୍ପର ସମ୍ପର୍କ ଥିବା ଦୁଇ ବା ତତ୍ୱଧିକ ପଦକୁ ଗୋଟିଏ ପଦରେ ପ୍ରକାଶ କରିବାକୁ ଆମେ କ'ଣ କହିଥାଉ? ସମାସ କହିଥାଉ। ଏବଂ ସମାସ କେତେ ପ୍ରକାର ଅଟେ? ସମାସ ଛଅ ପ୍ରକାର ଅଟେ। ଏବଂ କାରକ କାହାକୁ କୁହାଯାଏ? କ୍ରିୟା ସହିତ ଯେଉଁ ପଦମାନଙ୍କର ସମ୍ବନ୍ଧ ଥାଏ ତାହାକୁ କ'ଣ କହିଥାଉ? କାରକ କହିଥାଉ। କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ବନ୍ଧ ଥାଏ ତାହାକୁ କାରକ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମାସର ମୌଳିକ ଧର୍ମ କ'ଣ ଅଟେ? ସମାସର ମୌଳିକ ଧର୍ମ କ'ଣ ଅଟେ? ଦୁଇ ପଦର ମିଳନ, ଦୁଇ ପଦର ମିଳନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହେ ଦ୍ୱୀପଟିଟା କେଉଁ ଶବ୍ଦ ଭଣ୍ଡାରରୁ ଆସିଛି? ଦ୍ୱୀପଟି କେଉଁଠାରୁ? ଇଂରାଜୀ ଶବ୍ଦ ଅଟେ ଏହା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅନୁନାସିକତାର ପ୍ରତୀକ ଭାବେ କାହାକୁ ଗ୍ରହଣ କରାଯାଏ? ଅନୁନାସିକତାର ତା'ର ପ୍ରତୀକ ଭାବରେ କାହାକୁ ଗ୍ରହଣ କରାଯାଏ? ଚନ୍ଦ୍ରବିନ୍ଦୁକୁ। ଅ ଆ ଭିନ୍ନ ଅନ୍ୟ ସ୍ୱର ଏବଂ କ ଓ ର ଏହି ବର୍ଣ୍ଣମାନଙ୍କରେ ସ କେଉଁ ବର୍ଣ୍ଣରେ ପରିଣତ ହୁଏ? କେଉଁଠାରେ ପରିଣତ ହୁଏ? ମୁଦିନ ସରେ ପରିଣତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପରମ ଦୟାଲୁ, ପରମ ଦୟାଲୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ, ରେଖାଙ୍କିତ ପଦଟିରେ ବିଶେଷଣ ନିର୍ଣ୍ଣୟ କର, ଏଥିରେ ବିଶେଷଣ କେଉଁଟା ଅଟେ? ଅର୍ଥାତ୍ ଏହି ପରମଟା କେଉଁ ପ୍ରକାର ବିଶେଷଣ ଅଟେ? କେଉଁ ପ୍ରକାର ବିଶେଷଣ ଅଟେ? ବିଶେଷଣର ବିଶେଷଣ ଅଟେ। ବିଶେଷଣର ବିଶେଷଣ କାହାକୁ କୁହାଯାଏ? ଯେଉଁ ପଦ ଅନ୍ୟ ପଦ ବିଷୟରେ ସୂଚାଏ ତାହାଠାରୁ ଅଧିକ ସୂଚନା ଦିଆଯାଇଥାଏ, ଅଧିକରୁ ଅଧିକ ଆମକୁ ସୂଚନା ଦିଆଯାଇଥାଏ ତାହାକୁ କ'ଣ କହିଥାଉ? ବିଶେଷଣର ବିଶେଷଣ କୁହାଯାଏ। ଯେମିତିକି ଈଶ୍ୱରଟା କ'ଣ ଅଟେ? ଗୋଟେ ବିଶେଷ ଅଟେ। ସେମିତି ଦୟାଲୁଟା କ'ଣ ଅଟେ? ବିଶେଷଣ ଅଟେ। ଏବଂ ଈଶ୍ୱର ବିଷୟରେ ଆମକୁ ଅଧିକ ସୂଚନା କିଏ ଦେଉଛି? ଦୟାଲୁଟି ଦେଉଛି। ଏବଂ ଦୟାଲୁଟି ଆମକୁ କ'ଣ ସୂଚନା ଦେଉଛି? ଈଶ୍ୱରଟା କେମିତି ଈଶ୍ୱର, ଦୟାଲୁ ଈଶ୍ୱର। ଏବଂ ତା'ଠାରୁ ବି ଅଧିକା ସୂଚନା କିଏ ଦେଉଛି? ପରମ ଦୟାଲୁ, ପରମ ଦୟାଲୁ ଈଶ୍ୱର। ତେଣୁ ପରମଟା କ'ଣ ଅଟେ? ବିଶେଷଣର ବିଶେଷଣ ଅଟେ।
ଅର୍ଥାତ୍ ଈଶ୍ୱର ବିଷୟରେ ଆମକୁ ଅଧିକରୁ ଅଧିକ ସୂଚନା ଦିଆଯାଉଛି, ତେଣୁ ତାହାକୁ କ'ଣ କହିଥାଉ, ବିଶେଷଣର ବିଶେଷଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସେମିତି ବିଧେୟ ବିଶେଷଣ କାହାକୁ କୁହାଯାଏ, ବିଶେଷ ପରେ ଯଦି ଲାଗେ ତାହାକୁ ବିଧେୟ ବିଶେଷଣ। ସେମିତି ଗୁଣ, କୌଣସି ଗୁଣକୁ ବିଶେଷିତ କରିଥିଲେ ତାହାକୁ କ'ଣ କୁହାଯାଏ, ଗୁଣବାଚକ ବିଶେଷଣ। ତୁଳନା କରାଯାଇ ତୁଳନାକୁ ବିଶେଷଣ କରିଥିଲେ ତୁଳନାତ୍ମକ ବିଶେଷଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଗୋଟିଏ ଏକ ପଦ କରାଯିବାରକୁ କ'ଣ କୁହାଯାଏ। ପରସ୍ପର ସମ୍ପର୍କ ଥିବା ଏକାଧିକ ପଦ, ଏକାଧିକ ପଦ ମାନେ କ'ଣ, ଗୋଟିଏ ପଦରୁ ଅଧିକ ପଦ, ଏକାଧିକ ପଦ ମାନେ ଗୋଟିଏ ପଦରୁ ଅଧିକ ପଦ, ଅର୍ଥାତ୍ ଚାରୋଟି ପାଞ୍ଚଟି ପଦ, ଦୁଇଟି ତିନୋଟି ଚାରୋଟି ପଦକୁ ଗୋଟିଏ ପଦରେ ପ୍ରକାଶ କରିବାକୁ ସମାସ କୁହାଯାଏ। ସେମିତି ବିଭକ୍ତି କାହାକୁ କୁହାଯାଏ, ବିଭକ୍ତି କାହାକୁ କୁହାଯାଏ, ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ଦ୍ୱାରା ଆମେ ସଂଖ୍ୟାଟି ଏକବଚନ ବା ବହୁବଚନ ବା କାରକଟି କର୍ତ୍ତାକାରକ ନା କର୍ମକାରକ ନା କରଣକାରକ ତାହା ବିଷୟରେ ଜାଣିଥାଉ, ତାହାକୁ କ'ଣ କୁହାଯାଏ, ବିଭକ୍ତି କୁହାଯାଏ। ଏବଂ କାରକ କେତେ ପ୍ରକାର, କାରକ ଛଅ ପ୍ରକାର ଏବଂ ବିଭକ୍ତି ସାତ ପ୍ରକାର ଅଟେ, ସମାସ ଛଅ ପ୍ରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୋତେ ଦେଇ ଏ କାମ ହେବ ନାହିଁ, ଏହି ବାକ୍ୟରେ ବିଭକ୍ତି ସୂଚକ ଅବ୍ୟୟ କିଏ ଅଟେ। ଆମକୁ ବିଭକ୍ତି କିଏ ସୂଚାଉଛି, କିଏ ସୂଚାଉଛି, ଦେଇ, ଦେଇଟା ହେଉଛି ଆମକୁ କ'ଣ, ବିଭକ୍ତି ସୂଚକ ଅବ୍ୟୟ ଅଟେ। ଏବଂ ଅବ୍ୟୟ କେବେ ମଧ୍ୟ ଚେଞ୍ଜ ହୁଏ ନାହିଁ। ବିଦ୍ୟାର ଆଲୟ ବିଦ୍ୟାଳୟ, ଏଠାରେ ସମସ୍ତ ପଦ କେଉଁଟା ଅଟେ, ବିଦ୍ୟାର ଆଲୟ ବିଦ୍ୟାଳୟ, ଏଠାରେ ସମସ୍ତ ପଦ କେଉଁଟା ଅଟେ, ସମସ୍ତ ପଦ କେଉଁଟା ଅଟେ, ବିଦ୍ୟାଳୟ, ବିଦ୍ୟାଳୟଟା କ'ଣ ଅଟେ, ଗୋଟେ ସମସ୍ତ ପଦ ଅଟେ। ଏବଂ ବିଦ୍ୟାରଟା କ'ଣ ଅଟେ, ବିଦ୍ୟାରଟା ଅଟେ ଆମର ସମସ୍ୟ ମାନ ପଦ। ଏବଂ ଅନେକ ଗୁଡ଼ିଏ ସମସ୍ୟା ମାନ ପଦକୁ, ଅନେକ ଗୁଡ଼ିଏ ସମସ୍ୟା ମାନ ପଦକୁ ଆମେ ଯଦି ଗୋଟିଏ କରିଦେବା ତାହେଲେ କ'ଣ ଅଟେ, ଏ ବିଦ୍ୟାର ଗୋଟେ ସମସ୍ୟା ମାନ ପଦ, ଆଲୟ ଗୋଟେ ସମସ୍ୟା ମାନ ପଦ, ଏବଂ ବିଦ୍ୟାଳୟଟା କ'ଣ ଅଟେ, ବିଦ୍ୟାଳୟଟା କ'ଣ ଅଟେ, ସମସ୍ତ ପଦ ଅଟେ। ଏବଂ ଏହାକୁ ଯଦି ଆମେ ବାକ୍ୟ ଗଠନ କରିବା ତାହେଲେ ତାହାକୁ କ'ଣ କୁହାଯାଏ, ବିଗ୍ରହ ବାକ୍ୟ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ, ବିଦ୍ୟାଳୟଟା ହେଉଛି ଗୋଟେ ସମସ୍ତ ପଦ ଅଟେ, ଏବଂ ବିଦ୍ୟାର ଗୋଟେ ପଦ, ବିଦ୍ୟାର ଗୋଟେ କ'ଣ ସମସ୍ୟା ମାନ ପଦ, ଆଲୟ ଗୋଟେ ସମସ୍ୟା ମାନ ପଦ, ଏବଂ ଏହାକୁ ବାକ୍ୟ ଗଠନ କରିଦେଲେ ତାହାକୁ କ'ଣ କୁହାଯାଏ, ବିଗ୍ରହ ବାକ୍ୟ। କେଉଁଟି କ୍ରିୟାଯୁକ୍ତ ରୂଢ଼ି ଅଟେ, କ୍ରିୟାଯୁକ୍ତ ରୂଢ଼ି ମାନେ କ'ଣ ଅଟେ, ଯାହାକି ଆମକୁ କ୍ରିୟାକୁ ସୂଚାଉଥିବ ଏବଂ ତାହା ଗୋଟେ ରୂଢ଼ି ଥିବ, ଦଫାରଫା କରିବା, ଏହା ଗୋଟେ କ'ଣ ଅଟେ, କ୍ରିୟାଯୁକ୍ତ ରୂଢ଼ି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସ୍ୱର୍ଗପୁର ଅର୍ଥ ବୁଝାଉଥିବା ଏକ ସମୁଚ୍ଚାରିତ ଶବ୍ଦ କେଉଁଟା ଅଟେ, ସ୍ୱର୍ଗପୁରକୁ ଅର୍ଥ ବୁଝାଉଥିବା କେଉଁଟା ଅଟେ, ଗୋଲୋକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆପଣ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମାସ ବାକ୍ୟ କାହାକୁ କୁହାଯାଏ, ସମାସ ବାକ୍ୟ କାହାକୁ କୁହାଯାଏ, ଯେଉଁ ବିସ୍ତୃତ ଉକ୍ତିରୁ ଆମେ ସମାସରେ ସଂକ୍ଷିପ୍ତ କରାଯାଏ, ସଂକ୍ଷିପ୍ତ କରାଯାଏ ମାନେ ଛୋଟ କରାଯାଏ, ତାହାକୁ କ'ଣ କୁହାଯାଏ, ସମାସ ବାକ୍ୟ କୁହାଯାଏ, ଯାହାଦ୍ୱାରା ଆମକୁ ଛୋଟ କରାଯାଏ। ସ୍ୱର ଯନ୍ତ୍ରାବରଣର ଅନ୍ୟ ନାମ କ'ଣ ଅଟେ, ସ୍ୱର ଯନ୍ତ୍ରାବରଣର ଅନ୍ୟ ନାମ କ'ଣ ଅଟେ, ଉପଜିହ୍ୱା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଧବର୍ଣ୍ଣ ଶବ୍ଦର ବିପରୀତ କ'ଣ ଅଟେ, ଅଧମର୍ଣ୍ଣର ବିପରୀତ କ'ଣ ଅଟେ, ଉତ୍ତମର୍ଣ୍ଣ। ଖର୍ବକାୟ, ଖର୍ବକାୟର ବିପରୀତ କ'ଣ ଅଟେ, ଦୀର୍ଘକାୟ, ଖର୍ବକାୟର ବିପରୀତ ଦୀର୍ଘକାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ସୂଚିତ ଶବ୍ଦ ମଧ୍ୟରୁ କେଉଁଟି ସମାନାର୍ଥକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ, କେଉଁଟା ଗୋଟେ ସମାନାର୍ଥକ ଶବ୍ଦ ଅଟେ, ସମାନ ଅର୍ଥକ ଶବ୍ଦ ଅଟେ, କେଉଁଟା ଅଟେ, ଖିଆ ପିଆ, ଖିଆ ମାନେ ଯାହା, ପିଆ ମାନେ ମଧ୍ୟ ସେମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସ୍ୱର୍ଗକୁ ନିଶୁଣି ନାହିଁ ଏହା କେଉଁ ବିଭକ୍ତି ଅଟେ, ସ୍ୱର୍ଗକୁ ନିଶୁଣି ନାହିଁ କେଉଁଟା ଚତୁର୍ଥୀ ଅଟେ, ଏବଂ ଏହି କୁ ଦେଖି ମଧ୍ୟ ଜାଣିପାରିଥିବେ ଆପଣ, ଏହି କୁ କେଉଁଠାରେ ଲାଗିଥାଏ, ଦ୍ୱିତୀୟା ନହେଲେ ଚତୁର୍ଥୀରେ ଲାଗିଥାଏ, ତେଣୁ ଦ୍ୱିତୀୟା ତ ଅପସନ୍ରେ ଦେଇନି, ତେଣୁ ଚତୁର୍ଥୀ ହେବ, ସ୍ୱର୍ଗକୁ ନିଶୁଣି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବ୍ରହ୍ମ ଶବ୍ଦ କେଉଁ ପଦର ଅନ୍ତର୍ଭୁକ୍ତ ଅଟେ,
ବ୍ରହ୍ମଟା କେଉଁଠାରୁ ଆସିଛି? ଗୁଣବାଚକ ବିଶେଷ ଅଟେ, ବ୍ରହ୍ମଟା ଗୋଟେ କ'ଣ ଅଟେ, ଗୁଣବାଚକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁ ଶବ୍ଦ ତାହାର ପ୍ରକୃତି ଓ ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନକରି ଏକ ନୂତନ ଅର୍ଥ ପ୍ରକାଶ କରେ ସେହି ଶବ୍ଦକୁ କ'ଣ କୁହାଯାଏ? ଯେଉଁ ଶବ୍ଦ କ'ଣ କରିଥାଏ ତାହାର ପ୍ରକୃତି ପ୍ରତ୍ୟୟଗତ ଅର୍ଥାତ୍ ରିଏଲ ୱାର୍ଡ଼କୁ ସେ ପ୍ରକାଶ ନକରେ ଅନ୍ୟ ଅର୍ଥକୁ ପ୍ରକାଶ କରିଲେ ତାହା କ'ଣ କୁହାଯାଏ? ରୂଢ଼ି କୁହାଯାଏ, ରୂଢ଼ି ଶବ୍ଦ। ରୂଢ଼ି ବିଷୟରେ ଆମେ ଡିଟେଲ୍ସ ପଢ଼ିସାରିଛେ, ଆପଣ ଦେଖିନାହିଁ ତାହେଲେ କ୍ଲାସ୍ ଦେଖନ୍ତୁ। ଚମ୍ପାଫୁଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ଚମ୍ପାଫୁଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? କେଉଁଠାରେ? ତୁଳନା ଅର୍ଥରେ, ତୁଳନା ତୁଳନା କରାଯାଇଛି। ତଦ୍ଧିତ କାହାକୁ କୁହାଯାଏ? ଶବ୍ଦଯୁକ୍ତ ପ୍ରତ୍ୟୟ, ତଦ୍ଧିତ ଧାତୁଯୁକ୍ତ ପ୍ରତ୍ୟୟ, କୃଦନ୍ତ। ପାନୀୟ କେଉଁ ପ୍ରକାର ପଦ ଅଟେ? କେଉଁ ପ୍ରକାର ପଦ ଅଟେ? କୃଦନ୍ତ ପଦ ଅଟେ। ପାନୀୟ ପାନ ଯୁକ୍ତ ଇଅ ପାନୀୟ, ବା ଏଥିରେ ହଲନ୍ତ ଚିହ୍ନ ଲାଗିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିର୍ଦ୍ଦୋଷ ଶବ୍ଦର ବିପରୀତ କ'ଣ ଅଟେ? ନିର୍ଦ୍ଦୋଷର ବିପରୀତ କ'ଣ ଅଟେ? ଦୋଷୀ। ନିର୍ଦ୍ଦୋଷର ବିପରୀତ ଦୋଷୀ। ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନକୁ କ'ଣ କୁହାଯାଏ? ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନକୁ କ'ଣ କୁହାଯାଏ? ମୂର୍ଦ୍ଧା କୁହାଯାଏ, ମୂର୍ଦ୍ଧା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିତାନ୍ତ ଅନୁଗତ ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣଟା ଅଟେ? ନିତାନ୍ତ ଅନୁଗତ ମାନେ ହାତ ବାରିସି। ଧାନ କଟା ହେଉଥାନ୍ତା, ରେଖାଙ୍କିତ ଶବ୍ଦଟି କେଉଁ କ୍ରିୟା ଅଟେ? ହେଉଥାନ୍ତା ଅର୍ଥାତ୍ କମ୍ପ୍ଲିଟ୍ ହୋଇନାହିଁ, ତେଣୁ କ'ଣ ଅଟେ? ସମ୍ଭାବ୍ୟ ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଠି ତୁଳନାତ୍ମକ ରୂଢ଼ି ଅଟେ? କେଉଁଟା ତୁଳନା କରାଯାଇଛି? ସିଂହ ପରି ଯୁଝିବା, ସିଂହ ଯେପରି ଯୁଝିଥାଏ ସେହିପରି ସିଂହ ପରି ଯୁଝିବା, ଏଇଟା କ'ଣ ଅଟେ? ତୁଳନା କରାଯାଇଛି, ତେଣୁ ତୁଳନାତ୍ମକ ରୂଢ଼ି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାଟ ଭାଙ୍ଗିବା ଏହି ରୂଢ଼ିର ଅର୍ଥ କ'ଣ ଅଟେ? ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷକ ଛାତ୍ରକୁ ପଢ଼ାଉଛନ୍ତି ଏହି ବାକ୍ୟରେ କର୍ତ୍ତାକାରକ କିଏ ଅଟେ? କର୍ତ୍ତାକାରକ କିଏ ଅଟେ? ଏଠାରେ କିଏ କରୁଛନ୍ତି କାର୍ଯ୍ୟଟି? ଶିକ୍ଷକ କରୁଛନ୍ତି, ତେଣୁ ଶିକ୍ଷକ ଅଟେ। ସ୍ପେଲିଂ ମିଷ୍ଟେକ୍ ଅଛି। ପୁନରପି ଶବ୍ଦରେ ପୁନଃ ଅବ୍ୟୟ ସଙ୍ଗେ କେଉଁ ଉପସର୍ଗ ଯୋଗ କରାଯାଇଛି? ପୁନରପିରେ ପୁନଃ ଅବ୍ୟୟ ସଙ୍ଗେ କେଉଁ ଉପସର୍ଗକୁ ଯୋଗ କରାଯାଇଛି? କେଉଁଟାକୁ କରାଯାଇଛି? ଅପି, ଅପିକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚନ୍ଦ୍ରର ପ୍ରତିଶବ୍ଦ କେଉଁଟା ଅଟେ? ବା ଚନ୍ଦ୍ରର ସିମିଲାର ୱାର୍ଡ଼ କେଉଁଟା ଅଟେ? କେଉଁଟା ଅଟେ? ମୃଗାଙ୍ଗ। କେଉଁ ଗାଈର ଗୋବର ଏ ରୂଢ଼ିର ଅର୍ଥ କ'ଣ ଅଟେ? କେଉଁ ଗାଈର ଗୋବର ମାନେ ଅଯୋଗ୍ୟ ବ୍ୟକ୍ତି। ଯେଉଁ ପଦ ନାମ ବା ବିଶେଷ ପଦ ପରିବର୍ତ୍ତେ ବିଭକ୍ତ ହୁଏ ତାହାକୁ କ'ଣ କୁହାଯାଏ? ନାମ ବା ବିଶେଷ ପରିବର୍ତ୍ତେ ବିଭକ୍ତ ହୁଏ ଅର୍ଥାତ୍ ବିଶେଷକୁ ଆମେ କାଟି ତାହାକୁ ଲେଖିଥାଉ, କେଉଁଟାକୁ ଲେଖିଥାଉ? କାହାକୁ? ସର୍ବନାମକୁ। ସର୍ବନାମକୁ କ'ଣ ଲେଖିଥାଏ? ବିଶେଷ ପରିବର୍ତ୍ତେ ଅର୍ଥାତ୍ ନାମ ପରିବର୍ତ୍ତେ ବିଶେଷ କାହାକୁ କୁହାଯାଏ? ଯେଉଁ ପଦ କୌଣସି ନାମକୁ ବୁଝାଇଲେ ବିଶେଷ କୁହାଯାଏ, ତେଣୁ ବିଶେଷ ଅର୍ଥାତ୍ ନାମ ପରିବର୍ତ୍ତେ ଆମେ ୟୁଜ୍ କରିଥାଉ ସର୍ବନାମ। ଯେମିତି ରାମ ସ୍କୁଲକୁ ଗଲା, ତାପରେ ରାମ ଘରକୁ ଫେରିଲା, ତାପରେ ରାମ କ'ଣ କରିଲା? ରାମ ମାର୍କେଟକୁ ଗଲା, ତାପରେ ରାମ କ'ଣ କରିଲା? ଏଭଳି ରାମକୁ ଆମେ ବାରମ୍ବାର ଲେଖିବା ଅପେକ୍ଷା ଆମେ କ'ଣ ଲେଖିପାରିବା? ସେ ଲେଖିପାରିବା। ରାମ ସ୍କୁଲକୁ ଗଲା, ସେ ବଜାରକୁ ଗଲା, ବା ସେ ଅନ୍ୟ ମାର୍କେଟକୁ ଗଲା, ଏହିଭଳି ଆମେ ଲେଖିପାରିବା ରାମକୁ କାଟିବା ପାଇଁ। ତେଣୁ ବାରମ୍ବାର କାଟିବା ପାଇଁ ବାରମ୍ବାର ତାକୁ ଲେଖିବା ଅପେକ୍ଷା ଲେଖାଯାଇଥାଏ ତାକୁ ସର୍ବନାମକୁ। ଧାତୁର ପୂର୍ବରେ ଯେଉଁ ପଦ ବ୍ୟବହାର ହେଲେ ଉପସର୍ଗ ହୋଇଥାଏ, ଧାତୁର ପୂର୍ବରେ କେଉଁ କେଉଁ ପଦ ବ୍ୟବହାର ହେଲେ କ'ଣ ହୋଇଥାଏ? ଉପସର୍ଗ ହୋଇଥାଏ। କେଉଁ ଶବ୍ଦ? ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟ ଜାଲରେ ମାଛ ଧରିଲା ଏଥିରେ କେଉଁଟି କରଣ କାରକ? କେଉଁଟି କରଣ କାରକ ଜାଲରେ? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଜାଲରେ। ଜାଲରେ ଏଠି କ'ଣ ଅଟେ? ଗୋଟେ କରଣ କାରକ। କରଣ କାରକ କାହାକୁ କୁହାଯାଏ?
ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥାଏ। ଯେମିତିକି ମୁଁ ବସ୍ରେ ଯାଉଛି, କେଉଁଥିରେ ଯାଉଛି, ମୁଁ ବସ୍ରେ ଯାଉଛି ବା ବସ୍ ଦ୍ୱାରା ଯାଉଛି, ଯାହାଦ୍ୱାରା କି ଆମେ ହେଲ୍ପ ନେଇଥାଉ। ମୁଁ ସାଇକେଲରେ ଯାଉଛି, କାହା ଦ୍ୱାରା ଯାଉଛି, ମୁଁ ସାଇକେଲରେ ଯାଉଛି। ସେମିତି କେଉଁଟ କେଉଁଠାରେ କରୁଛି, ଜାଲରେ ଧରୁଛି, ମାଛ ଧରୁଛି। ତେଣୁ ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥାଏ ସେହି ସମୟରେ କ'ଣ ହୋଇଥାଏ, କରଣ କାରକ ଏବଂ ତୃତୀୟା ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସେମିତି କର୍ତ୍ତା କାରକରେ କ'ଣ ହୋଇଥାଏ, ପ୍ରଥମା ବିଭକ୍ତି, କର୍ମ କାରକରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ ଏବଂ ଅଧିକରଣରେ ସପ୍ତମୀ। ବିଦ୍ୟାର ଧନ ଏଠାରେ କେଉଁ ସମ୍ବନ୍ଧ ପ୍ରୟୋଗ ହୋଇଛି, ବିଦ୍ୟାର ଧନ ଏଠାରେ କେଉଁ ସମ୍ବନ୍ଧ ପ୍ରୟୋଗ ହୋଇଛି, କେଉଁଟା ହେଉଛି ଅଭେଦ। ର ଫଲା ଓ ରେପ କେଉଁ ବର୍ଣ୍ଣର ସାଙ୍କେତିକ ରୂପ ଅଟେ, ର ଫଲା ଏବଂ ରେପ କାହାର ସାଙ୍କେତିକ ରୂପକୁ ର ଫଲା ଏବଂ ରେପ କୁହାଯାଏ, କାହାର ରର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ର ଫଲା କେଉଁ କ୍ଷେତ୍ରରେ ବ୍ୟବହୃତ ହୁଏ, ର ଫଲା କେଉଁ କ୍ଷେତ୍ରରେ କେଉଁ ଜାଗାରେ ବ୍ୟବହାର କରାଯାଏ, କେଉଁ ଜାଗାରେ, ବ୍ୟଞ୍ଜନ ବର୍ଣ୍ଣ ବର୍ଗ ପରେ ଯୁକ୍ତ ହେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତାଙ୍କର ଜମାଠାରୁ ଖର୍ଚ୍ଚ ବେଶୀ, ରେଖାଙ୍କିତ ଶବ୍ଦ କେଉଁ ପଦ ଅଟେ, ଏହି ଜମାଠାରୁଟା କେଉଁ ଶବ୍ଦ ଅଟେ, କ'ଣ ଅଟେ, ବିଶେଷଣ ଅଟେ, ତେଣୁ ବିଶେଷଣ ପଦ। ସେ ପଢ଼ୁ ପଢ଼ୁ ଶୋଇପଡ଼ିଲା, ଏଠାରେ ରେଖାଙ୍କିତ ପଦଟି କେଉଁ କ୍ରିୟା ଅଟେ, ପଢ଼ୁ ପଢ଼ୁ, କ'ଣଟି, ଅସମାପିକ କ୍ରିୟା, ସମାପ୍ତ ହୋଇନି ତେଣୁ ଅସମାପିକା କ୍ରିୟା। ହାତୀର ପ୍ରତିଶବ୍ଦ ନୁହେଁ, ନୁହେଁ କୁହାଯାଇଛି, ସିମିଲାର ୱାର୍ଡ଼ ନୁହେଁ, କେଉଁଟା, ହାତୀମାନେ ଦ୍ୱିରଦ ବାରଦ ଦନ୍ତାବଲ ମଧ୍ୟ କୁହାଯାଏ, କିନ୍ତୁ ଦାରା କୁହାଯାଏନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ, ପୃଥିବୀର ସିମିଲାର ୱାର୍ଡ଼ କେଉଁଟା ନୁହେଁ, ସମାନ ନୁହେଁ ପୃଥିବୀ ସହିତ, କେଉଁଟା ନୁହେଁ, ସାଗରାମ୍ବରା କୁହାଯାଏ ପୃଥିବୀକୁ, ତା ସହିତ ହିରଣ୍ୟଦା କୁହାଯାଏ ଏବଂ ବିଶ୍ୱମ୍ବରା କୁହାଯାଏ, କିନ୍ତୁ ଇନ୍ଦିବର କୁହାଯାଏ ନାହିଁ ପୃଥିବୀକୁ, ତେଣୁ ଇନ୍ଦିବର ହେବ ଏହାର ସଠିକ୍ ଆନ୍ସର, ନୁହେଁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଅବ୍ୟୟ ସଙ୍ଗେ ଚର ପ୍ରୟୋଗ କରାଗଲେ ପୁନଶ୍ଚ ହୋଇଥାଏ, କେଉଁଠାରେ ହୋଇଥାଏ, ପୁନଃ ସହିତ ଯଦି ଚର ପ୍ରୟୋଗ ହେଲେ କ'ଣ ହୋଇଥାଏ, ପୁନଶ୍ଚ ହୋଇଥାଏ, ପୁନଶ୍ଚ ହୋଇଥାଏ ଚର ପ୍ରତ୍ୟୟ ୟୁଜ୍ କଲେ। ଶବ୍ଦ କାହାକୁ କୁହାଯାଏ, ଶବ୍ଦ କାହାକୁ କୁହାଯାଏ, ଅର୍ଥବୋଧକ ବର୍ଣ୍ଣର ସମଷ୍ଟି, ଅର୍ଥବୋଧକ ବର୍ଣ୍ଣର ସମଷ୍ଟି, ଗୋଟିଏ ବର୍ଣ୍ଣ ହେବ ଦୁଇଟି ବର୍ଣ୍ଣ ହେବ, ତାହା ଆମକୁ କ'ଣ ଅର୍ଥ ପ୍ରକାଶ କରୁଥିବ, ଅର୍ଥ ପ୍ରକାଶ କରିଥିଲେ ଆମେ କ'ଣ କହିଥାଉ, ତାହାକୁ ଶବ୍ଦ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଦ ମଧ୍ୟରେ ରୁ ରସ ପରେ ନ ଥିଲେ ନ ସ୍ଥାନରେ କ'ଣ ହୋଇଥାଏ, ଣ ହୋଇଥାଏ, ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉପର ଦାନ୍ତ ମାଡ଼ି ସ୍ଥାନକୁ କ'ଣ କୁହାଯାଏ, ଉପର ଦାନ୍ତ ମାଡ଼ି ସ୍ଥାନକୁ ବର୍ଷ କୁହାଯାଏ, ବର୍ଷ। ଆପଣ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ, ଏବଂ ଆପଣ ଅନ୍ୟ କ୍ଲାସ୍ ଦେଖିନାହିଁ, ଅନ୍ୟ ସମସ୍ତ କ୍ୱେଶ୍ଚିନ୍କୁ ଡିସ୍କସନ୍ କରାଯାଇଛି, ସମସ୍ତ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଡିସ୍କସନ୍ କରାଯାଇଛି, ତା ସହିତ MCQ କ୍ୱେଶ୍ଚିନ୍କୁ ଡିସ୍କସନ୍ କରାଯାଇଛି, ତା ସହିତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି ଓଡ଼ିଆ ଗ୍ରାମାର, ଏଭଳି ସମସ୍ତ ସବଜେକ୍ଟର କରାଯାଇଛି। ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ଏବଂ ଲାଇକ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ଆକର୍ଷଣର ବିପରୀତ କ'ଣ ଅଟେ, ଆକର୍ଷଣର ବିପରୀତ ହେଉଛି ବିକର୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟା ଗୋଟେ ବିଶେଷ୍ୟର ବିଶେଷଣ ଅଟେ, ବିଶେଷ୍ୟର ବିଶେଷଣ ମାନେ କ'ଣ ଅଟେ, ବିଶେଷକୁ ସେ ବିଶେଷିତ କରୁଥିବ, ତେଣୁ ଲୋକଟି କ'ଣ ଅଟେ, ମିଥ୍ୟାବାଦୀ ଲୋକ, ତେଣୁ ଲୋକଟା କ'ଣ ଅଟେ, ବିଶେଷ୍ୟ ଅଟେ, ଏବଂ ମିଥ୍ୟାବାଦୀଟା କ'ଣ ଜଣାଉଛି, ଏ ଲୋକଟି କିପରି ଲୋକ ତାହାର କ୍ୱାଲିଟି ବିଷୟରେ ଜଣାଉଛି ମିଥ୍ୟାବାଦୀ ଲୋକ, ତେଣୁ ଏହା କ'ଣ ଅଟେ, ବିଶେଷ୍ୟକୁ ବିଶେଷିତ କରୁଛି, ତେଣୁ ବିଶେଷ୍ୟର ବିଶେଷଣ ଅଟେ ମିଥ୍ୟାବାଦୀ ଲୋକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ସଠିକ୍ ଶବ୍ଦଟି ସୂଚନା ଶବ୍ଦକୁ ସୂଚିତ କରୁଛି, କେଉଁଟା କରୁଛି, ଆଭାସ, ଆଗ ପଛ ବିଚାରି କାମ କରିବା, ବା ରେଖାଙ୍କିତ ଶବ୍ଦଟି କେଉଁ ପଦ ଅଟେ, ଏହି ପଛଟି କେଉଁ ଶବ୍ଦ ଅଟେ, କେଉଁଟା ଗୋଟେ ବିଶେଷ୍ୟ ପଦ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ, ଶବ୍ଦ ବାକ୍ୟରେ ବ୍ୟବହାର ହେଲେ ତାହାକୁ କ'ଣ କୁହାଯାଏ, ପଦ କୁହାଯାଏ। ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ ନୂତନ ଶବ୍ଦ ଗଠନ କରାଗଲେ
ତାହା କ'ଣ କହନ୍ତି? ଶବ୍ଦ ସହିତ ପ୍ରତ୍ୟୟ କରି ନୂତନ ଶବ୍ଦ ଗଠନ ହେଲେ ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ, ତେଣୁ ଏହାକୁ କ'ଣ କୁହାଯାଏ? ତଦ୍ଧିତ କୁହାଯାଏ। ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ, ସମାସ କାହାକୁ କୁହାଯାଏ? ଆମେ ଚାରୋଟି ପାଞ୍ଚଟିକୁ ଆମେ ସର୍ଟଲି ଲେଖିବାକୁ ସମାସ କୁହାଯାଏ। ବିରାଡ଼ି ମୂଷାକୁ ଧରିଲା, ରେଖାଙ୍କିତ ପଦଟି କେଉଁ କ୍ରିୟା ଅଟେ? ଧରିଲା କ'ଣ ଅଟେ? ସମାପ୍ତି ହୋଇଛି, ତେଣୁ ସକର୍ମକ କ୍ରିୟା, ଏବଂ କ୍ରିୟା ହେଉଛି ତେଣୁ ସକର୍ମକ କ୍ରିୟା। ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ଶିବର ପ୍ରତିଶବ୍ଦ ନୁହେଁ, ଶିବ ସହିତ ସମାନ ନୁହେଁ? କେଉଁଟା? କୃତିବାସ କୁହାଯାଏ, ଶିବକୁ କୃତିବାସ କୁହାଯାଏ, ମୃତ୍ୟୁଞ୍ଜୟ କୁହାଯାଏ, ଈଶାନ ମଧ୍ୟ କୁହାଯାଏ, କିନ୍ତୁ ତ୍ରିଜାମା କୁହାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅତି ପ୍ରତି ପରି ଉପ ଏହି ଶବ୍ଦ ବ୍ୟାକରଣର କେଉଁ ବିଭାଗରେ ଅନ୍ତର୍ଭୁକ୍ତ? କେଉଁ ଜାଗାରେ ଅଛି ଏହା? ଅତି ପ୍ରତି ପରି ଉପ କେଉଁଠାରେ ଅଛି? ଉପସର୍ଗ। ସ୍ୱର୍ଗ ସହ ହରଣ କରିନେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣଟି? ସ୍ୱର୍ଗ ସହ ହରଣ କରିନେବା ମାନେ କଲାକନା ବୁଲାଇବା। ଅତିବୁଦ୍ଧିଆ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କ'ଣ ଅଟେ? ଅତିବୁଦ୍ଧିଆ ମାନେ, ଆପଣ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହା ହେଉଛି ଆପଣଙ୍କ ପାଇଁ ଅଟେ, ଏହି କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଡିସ୍କ୍ରିପସନ୍କୁ ଯାଇ ଜଏନ୍ ହୋଇପାରିବେ, ଏବଂ ଏହାର ଥିଓରି କ୍ଲାସ୍ ତା ସହିତ ଅନ୍ୟ କ୍ୱେଶ୍ଚିନ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ସମସ୍ତ ପ୍ଲେଲିଷ୍ଟକୁ ଯାଇ ସମସ୍ତ କ୍ଲାସ୍କୁ ଦେଖିପାରିବେ। ତେଣୁ ଥ୍ୟାଙ୍କ ୟୁ।